କୌଣସି ଏକ ସମୟରେ ବୋଧିସତ୍ୱ ବାରଣାସୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ଶିକ୍ଷାଲାଭ ଉଦ୍ଦେଶ୍ୟରେ ସେ ଗୁରୁକୁଳକୁ ଯାତ୍ରା କଲେ। ଗୁରୁକୁଳରେ ଥିଲେ ଜଣେ ମହାନ ଗୁରୁ। ସେ ଯେତିକି ଜ୍ଞାନୀ ଥିଲେ ସେତିକି ଏକଜିଦିଆ ବି ଥିଲେ। ଥରେ ଯାହା ନିଷ୍ପତ୍ତି ନେଇ ନେଉଥିଲେ ତାକୁ ସେ ନିଶ୍ଚିତ ପୂର୍ଣ୍ଣ କରୁଥିଲେ। ଗୁରୁକୁଳରେ ବୋଧିସତ୍ୱ ପହଞ୍ଚିବା ପରେ ଗୁରୁ ତାଙ୍କୁ ସତ୍ଜ୍ଞାନ ଦେଲେ। ତମେ ବାରଣାସୀରୁ ଆସିଛ ନା? ଆଜ୍ଞା ଗୁରୁଦେବ। ଦେଖ, ମୁଁ ଏକଥା ସମସ୍ତ ଶିଷ୍ୟଙ୍କୁ କହୁଛି, ଜୀବନରେ ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ସବୁକିଛି କରାଯାଏନି। ତେଣୁ ତମେମାନେ ଶିକ୍ଷା ଗ୍ରହଣ କରିବା ପରେ ସମାଜରେ ଅନୁନ୍ନତ ଲୋକଙ୍କର ସେବା କରିବ, ଆଉ ଯାହାର ଯେଉଁ ପ୍ରକାର ସାହାଯ୍ୟ ଦରକାର ତମେ କରିବ। କରିବ ନା? ଆଜ୍ଞା ଗୁରୁଦେବ। ଜୀବନରେ ଈଶ୍ୱର ପ୍ରାପ୍ତି ହିଁ ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ଆମ ଜୀବନ ଅଳିକ, ଏହାର କୌଣସି ସ୍ଥାୟିତ୍ୱ ନାହିଁ, ତେଣୁ ୟାକୁ ନେଇ କୌଣସି ଗର୍ବ ବି କରିବା ଅନୁଚିତ। ତେଣୁ ଈଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଆମେ ମାନବ ସେବା କରିବା ନିତାନ୍ତ ଆବଶ୍ୟକ। ଗୁରୁଙ୍କଠାରୁ ଏଭଳି ହିତ ଉପଦେଶ ଶୁଣି ମନେ ମନେ ବୋଧିସତ୍ୱ ବହୁତ ଖୁସି ହେଲେ। ସେ ଭାବିଲେ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ଅପରପକ୍ଷରେ ଗୁରୁ ବି ବୋଧିସତ୍ୱଙ୍କୁ ପାଇ ବହୁତ ଖୁସି ଥିଲେ, କାରଣ ବୋଧିସତ୍ୱ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଥିଲେ। ଗୁରୁ ଯାହା କହୁଥିଲେ, ଯେମିତି କହୁଥିଲେ, ବୋଧିସତ୍ୱ ତାଙ୍କ କଥା ମାନୁଥିଲେ। ଆଶ୍ରମରେ ଯେତେ ଶିଷ୍ୟ ଥିଲେ ସମସ୍ତଙ୍କ ମଧ୍ୟରେ ବୋଧିସତ୍ୱ ଗୁରୁଙ୍କର ଅତି ପ୍ରିୟ ପାତ୍ର ଥିଲେ। ଗୋଟିଏ ମାସରେ ଯେମିତି ଦୁଇଟା ପକ୍ଷ ରହିଛି, ଆମ ଜୀବନରେ ସେମିତି ଦୁଇଟା ପକ୍ଷ ରହିଛି। ମାସର ଗୋଟିଏ ପକ୍ଷ ହେଲା କୃଷ୍ଣ ପକ୍ଷ ଏବଂ ଅନ୍ୟଟି ଶୁକ୍ଳ ପକ୍ଷ। ଜୀବନର ଗୋଟିଏ ପକ୍ଷ ହେଲା ସୁଖ, ଆଉ ଅନ୍ୟଟି ଦୁଃଖ। ଜୀବନରେ ଦୁଃଖ ଅଛି ମାନେ ସୁଖ ବି ଆସିବ। ତେଣୁ ଦୁଃଖ ସମୟରେ ଆମେ ଅଧିକ ଭାଙ୍ଗି ପଡ଼ିବା ବା ଦରକାରଠୁ ଅଧିକା ଚିନ୍ତା କରିବା ଆଦୌ ଠିକ୍ ନୁହଁ, ବରଂ ଧୈର୍ଯ୍ୟର ସହିତ ବିପଦ ସମୟକୁ ଅତିକ୍ରମ କରିବା ଉଚିତ। ଆଶ୍ରମକୁ ଶିଷ୍ୟମାନେ କେବଳ ଦର୍ଶନଶାସ୍ତ୍ର ପଢ଼ିବାକୁ ଆସିନଥିଲେ, ତା ସହିତ ଗଣିତ, ବିଜ୍ଞାନ, ସାମାଜିକ ଏବଂ ଅର୍ଥନୀତି ମଧ୍ୟ ସେମାନଙ୍କର ପଢ଼ିବାର ଥିଲା। ତେଣୁ ଗୁରୁଙ୍କର କେବଳ ଦର୍ଶନଶାସ୍ତ୍ର ପଢ଼େଇବା ସେମାନଙ୍କୁ ଭଲ ଲାଗୁନଥିଲା। ଧୀରେ ଧୀରେ ସେମାନଙ୍କୁ ଗୁରୁଙ୍କ ହିତ ଉପଦେଶ ଆଉ ଶୁଣିବାକୁ ଭଲ ଲାଗିଲା ନାହିଁ। ଆରେ ଗୁରୁଦେବ ସଦାବେଳେ ଏମିତି ହିତୋପଦେଶ କ'ଣ ଦେଉଛନ୍ତି? ଯାହା କହ ମୋତେ ଜମା ଭଲ ଲାଗୁନି। ଭଲ ନ ଲାଗିଲେ ଉପାୟ କ'ଣ? ଭାବୁଛି ଗୁରୁକୁଳ ଛାଡ଼ିଦେବି। ବୋଧିସତ୍ତ୍ୱଙ୍କୁ ନିଜ ସହପାଠୀଙ୍କର କଥା ଆଦୌ ଭଲ ଲାଗେନି, ହେଲେ ସେ ଗୁରୁଙ୍କୁ ବି ଏକଥା କହିପାରନ୍ତି ନାହିଁ। ଧୀରେ ଧୀରେ ଗୁରୁ ଲକ୍ଷ୍ୟ କଲେ ଶିଷ୍ୟମାନେ ତାଙ୍କ କଥା ଶୁଣିବାକୁ ଆଉ ଭଲ ପାଉନାହାନ୍ତି, ସେଥିପାଇଁ ସେ ବାହାର ଲୋକଙ୍କୁ ଡାକି ବେଳେବେଳେ ହିତ ଉପଦେଶ ଦିଅନ୍ତି, ଆଉ ବୋଧିସତ୍ତ୍ୱଙ୍କୁ ଏହା ବହୁତ ଖରାପ ଲାଗେ, ଆଉ ସେ ମର୍ମାହତ ବି ହୁଅନ୍ତି। ଦିନେ ଆଶ୍ରମ ପାଖରେ ଥିବା ଜଣେ ଜମିଦାରଙ୍କ ଘରୁ ଗୁରୁଙ୍କ ପାଖକୁ ଭୋଜିର ନିମନ୍ତ୍ରଣ ଆସିଲା। ଗୁରୁଦେବ ନିଜେ ନ ଯାଇ ସେଠିକି ବୋଧିସତ୍ତ୍ୱଙ୍କୁ ପଠାଇଦେଲେ। ମର୍ମାହତ ବୋଧିସତ୍ତ୍ୱ ଗୁରୁଙ୍କ କଥା ମାନି
ସେଠାକୁ ଗଲେ। ବାଟରେ ଗୋଟାଏ ବହୁତ ବଡ଼ ଖାଲ ଦେଖିଲେ ବୋଧିସତ୍ୱ। ସେ ଆଉ ଭୋଜିକୁ ନ ଯାଇ ସେ ଖାଲଟିକୁ କେମିତି ପୂର୍ଣ୍ଣ କରିହେବ ସେଇ କଥା ଚିନ୍ତା କଲେ। ପାଖରେ ପଡ଼ିଥିବା କିଛି ଗୋଡ଼ି ଆଣି ସେ ଖାଲରେ ପକାଇବାକୁ ଲାଗିଲେ। ଆରେ ତମେ ଇଏ କ'ଣ କରୁଛ? ମୁଁ ଏ ଖାଲଟାକୁ ପୋତିବାକୁ ଚାହୁଁଛି। ଆରେ ତମେ ପାଗଳ ନା କ'ଣ? ଏ ଛୋଟ ଛୋଟ ଗୋଡ଼ିରେ ତମେ ଏତେ ବଡ଼ ଖାଲକୁ ପୋତିବ? ହଁ ମୁଁ ପୋତିବି, ମୋତେ ଆଉ ବିରକ୍ତ କରନି। ତମେମାନେ ଯାଅ ଏଠୁ। ଚାଲ ଚାଲ ଗୁରୁଦେବଙ୍କୁ ଯାଇ ଏକଥା ଜଣେଇବା। ଶିଷ୍ୟମାନେ ଯାଇ ଗୁରୁଦେବଙ୍କୁ ଏ ଖବର ଦେଲେ। ଆଉ ଗୁରୁଦେବ ବୋଧିସତ୍ତ୍ୱଙ୍କ ପାଖରେ ଆସି ପହଞ୍ଚିଲେ। ଇଏ କ'ଣ କରୁଛ ପୁତ୍ର? ଗୁରୁଦେବ ମୁଁ ଏ ଖାଲକୁ ପୋତିବାକୁ ଚାହୁଁଛି। ହେଲେ ଏତେ ବଡ଼ ଖାଲଟା କ'ଣ ସାମାନ୍ୟ ଗୋଡ଼ିରେ ପୂରିଯାଇପାରିବ? ଗୁରୁଦେବ ହିତୋପଦେଶରେ କ'ଣ ଏତେ ବଡ଼ ରାଜ୍ୟର ସବୁ ଲୋକଙ୍କୁ ବଦଳେଇ ହେବ? ମାନେ କ୍ଷମା କରିବେ ଗୁରୁଦେବ, ଆପଣଙ୍କ ହିତୋପଦେଶରେ ଏ ରାଜ୍ୟର ଅନେକ ଲୋକ ବଦଳି ସାରିଛନ୍ତି, କିନ୍ତୁ ସମଗ୍ର ରାଜ୍ୟ ତ ବଦଳି ପାରିବନି। ଦୁନିଆରେ ଭଲ ଲୋକଙ୍କ ସହିତ ଖରାପ ଲୋକ ବି ରହିବେ, ପାପୀଙ୍କ ସାଙ୍ଗରେ ପୁଣ୍ୟାତ୍ମା ବି ରହିବେ, ତାହେଲେ ଏ ଦୁନିଆରେ ଭାରସାମ୍ୟ ରକ୍ଷା ହେବ। ଏତେ ବଡ଼ ଖାଲ ଯେମିତି ଛୋଟ ଛୋଟ କୋଡ଼ିରେ ପୂରା ହୋଇପାରିବନି, ଠିକ୍ ସେମିତି ଆପଣଙ୍କ ଛୋଟ ଛୋଟ ହିତୋପଦେଶରେ ରାଜ୍ୟର ସବୁ ଲୋକ ବଦଳି ଯାଇପାରିବେନି। ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଆମ ଛଡ଼ା ଅନ୍ୟ କାହାକୁ ହିତୋପଦେଶ ଦିଅନ୍ତୁନି, ଆପଣଙ୍କୁ ବାହାର ଲୋକମାନେ ପରିହାସ କରୁଛନ୍ତି। ଶେଷରେ ଗୁରୁଦେବ ନିଜର ଭୁଲକୁ ବୁଝିପାରିଲେ। ଆଉ ସେ ବୋଧିସତ୍ତ୍ୱଙ୍କୁ ଅଶେଷ ଧନ୍ୟବାଦ ଦେଲେ। ଧନ୍ୟବାଦ, ତମେ ମୋ ଆଖି ଖୋଲିଦେଲ, ମୁଁ ବହୁତ ଭାବପ୍ରବଣ ହୋଇପଡ଼ିଥିଲି, ମୁଁ ପର ଆପଣା ଜାଣିପାରୁନଥିଲି, ମୋତେ ସଠିକ୍ ବାଟ ଦେଖେଇଥିବାରୁ ଧନ୍ୟବାଦ। ସତରେ ପ୍ରତିଟି କାର୍ଯ୍ୟର ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ଅତିର ଅର୍ଥ ସୀମା ଲଙ୍ଘିବା। ଗୁରୁଦେବ ହିତ ଉପଦେଶ ଦେବା ଦ୍ୱାରା ସମାଜକୁ ସୁଧାରିବାକୁ ଚାହୁଁଥିଲେ ତା ତ ଠିକ୍, କିନ୍ତୁ ସେ ସ୍ଥାନ କାଳ ପାତ୍ରର ସୀମାକୁ ଲଙ୍ଘନ କରିଥିଲେ।